ଆଜି ଆସନ୍ତୁ ସାଙ୍ଗମାନେ ବନେଇବା ସିମେଇ ଉପମା। ଏଠି ମୁଁ ସବୁ ପରିବା କାଟି ଦେଇଛି। ତାପରେ ଆମେ ସିମେଇ ଭାଜିବା। ଗ୍ୟାସରେ କଡ଼େଇ ବସେଇଲି। କଡ଼େଇ ବସେଇକି କିଛି ତେଲ ଦେବା ସିମେଇ ଭାଜିବା ପାଇଁ। ତେଲ ଗରମ ହେଲା ପରେ ସେଥିରେ ପକେଇକି ଭାଜିବା। ସିମେଇକୁ ଏମିତି ଲାଲ କରିକି ଭାଜିଦେବା। ତାପରେ ଗୋଟେ ପ୍ଲେଟ୍କୁ ଆମେ କାଢ଼ିଦେବା। ତାପରେ ଆଉ ଥରେ ଆମେ ତେଲ ପକେଇବା। ତେଲ ଗରମ ହେଲା ପରେ ସେଥିରେ ପକେଇବା ସୋରିଷ। ସେଥିରେ ପକାଇବା ଆମେ ଟିକେ ହଳଦୀ, ଭଲସେ ଭାଜି ଉପମା ରେଡ଼ି ହେଇଗଲା।